ଦେଖନ୍ତୁ ବର୍ତ୍ତମାନ ଆଜି ତ ଆମେ ଓଡ଼ିଶାର ପ୍ରାୟ ଉପକୂଳ ଜିଲ୍ଲା ଆଉ ଆଭ୍ୟନ୍ତରୀଣ ଜିଲ୍ଲା ଭିତରେ ଆପଣ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ କାଳବୈଶାଖୀ ଯଦି ହେବ ତା ସହିତ 19 ସ୍ପିଡ୍ ବି ଆମର 40ରୁ 50 କିମି ପେଜ୍ ପର ଆୱାର ସେ ରହୁଛି। ଇଏ ପ୍ରଭାବଟା ଆଜି ଆସନ୍ତାକାଲି ରହିବ, 5 ତାରିଖ ବେଳକୁ ଇଏ ସାମାନ୍ୟ କମିଯିବ। କାଳବୈଶାଖୀ ପ୍ରଭାବରେ କେଉଁ ବର୍ଷା କେଉଁ ଅଞ୍ଚଳ ଦେଖିବାକୁ ମିଳିବ କି ଏବଂ ବର୍ଷା ପରେ ତାପମାତ୍ରା ଉପରେ ଏହାର ପ୍ରଭାବ ପଡ଼ିବ କି? କାଳବୈଶାଖୀ ପରେ ଦେଖନ୍ତୁ ତାପମାତ୍ରା ନିହାତି ଆମେ ଆଶା କରୁଛୁ ଇଏ ଟିକେ କମିଯିବ। ବର୍ତ୍ତମାନ ଆଜି ସୁଦ୍ଧା ଆମେ କାଲିକାର ଯାହା ରିପୋର୍ଟ ଆମେ ପାଇଛୁ 40 ତଥା 40 ଡିଗ୍ରୀ ଉପରେ ବର୍ତ୍ତମାନ ଓଡ଼ିଶାର 10ଟା ସହର ଅଛି। ତାରି ଭିତରେ ବୌଦ୍ଧ ହିଁ 43.0 ଡିଗ୍ରୀ ସହିତ ଓଡ଼ିଶାର ଉତ୍ତପ୍ତ ସହର ଭାବରେ ଆମେ ଗଣନା କରୁଛୁ ଆଜି ପାଇଁ। କିନ୍ତୁ ଇଏ ପ୍ରଭାବଟା ଏ ଆପଣ ଆସନ୍ତା 5 ତାରିଖ ଯାଏଁ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ଅଛି। ତାପରେ ପୁଣି 2-3 ଦିନ ଆମେ ଆଶା କରୁଛୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ବି ରହୁଛି। ଆଣ୍ଡାମାନ ସାଗର ଉପରେ ଯେଉଁ ଲଘୁଚାପ ନୁହେଁ ବର୍ତ୍ତମାନ ସେଇଟା ଡିପ୍ରେସନରେ ପରିଣତ ହେଲାଣି। ସିଏ ବର୍ତ୍ତମାନ ଓଡ଼ିଶା ରାଜ୍ୟ ପାଇଁ ତାର କିଛି ପ୍ରଭାବ ରହିବନି। ସିଏ ଧୀରେ ଧୀରେ ମ୍ୟାନମାର ଆଡ଼କୁ ଯାଇକି ସିଏ ତାର ଲ୍ୟାଣ୍ଡଫଲ କରିବ। ସ୍ୱାଭାବିକ ତାପମାତ୍ରା ଠାରୁ ବର୍ତ୍ତମାନ ଆଜି କାଲି ଏବଂ ପରଦିନ ଏଇ 3 ଦିନ ପାଇଁ ଆମେ ଆଶା କରୁଛୁ 2ରୁ 4 ଡିଗ୍ରୀ ଭିତରେ ତାପମାତ୍ରା ଖସିବ ସ୍ୱାଭାବିକ ଠାରୁ। ଏ ସମସ୍ୟା କିଛି ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଯେଉଁ କାଳବୈଶାଖୀ ସମୟରେ ଯେଉଁ ୱିଣ୍ଡ ସ୍ପିଡ୍ କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି? ଆମେ ସାଧାରଣତଃ କାଳବୈଶାଖୀ ପାଇଁ ଯେଉଁ ୱାର୍ଣ୍ଣିଂ ଇସ୍ୟୁ କରୁଛୁ ଆଜି ପାଇଁ ଆମେ ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର ଏଇ ଜିଲ୍ଲା ଗୁଡ଼ାକରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ତା ସହିତ ବର୍ଷା ବି କିଛି ମାତ୍ରାରେ ରହିବ। ଦେଶର ପଶ୍ଚିମ ଭାଗରେ ଶୁଷ୍କ ବାୟୁ ବର୍ତ୍ତମାନ ପ୍ରଭାବିତ ହେଉଛି। ତା ସହିତ ବର୍ତ୍ତମାନ ବାୟୁଚଳନରେ କିଛି ଆମେ ପରିବର୍ତ୍ତନ ଲକ୍ଷ୍ୟ କରୁଛୁ, ଯେଉଁଟାକି ଅପରାହ୍ନ ପରେ ଆମର ସମୁଦ୍ର ପଟରୁ କିଛି ବାୟୁ ଆସୁଛି, ସେ ମଶ୍ଚର ନେଇକି ଆସିଲା ପରେ ଆମର ଶୁଷ୍କ ବାୟୁ ସହିତ ମଶ୍ଚର ଇଣ୍ଟରାକ୍ସନ୍ ହେଇକି ବର୍ତ୍ତମାନ ଇଏ ଇଭାପୋରେସନ୍ ହେଉଛି। ଇଭାପୋରେସନ୍ ହେଇକି ଏ ମେଘରେ ଘନୀଭୂତ ହେଉଛି। ଏଇ ମେଘଟା ଯେତେ ଆକାରରେ ଘନୀଭୂତ ହେବ, ଇଏ ଯେତେ ଗରମ କିମ୍ବା ତା'ର ଇଏ ହିଟ୍ ହେବ ସେ ଅନୁସାରେ ତା ଏଭାପୋରେସନ୍ଟା ଟିକେ ଅଧିକ ରହିବ। ତା ସେଇଟା ହିଁ କାଳବୈଶାଖୀର ପ୍ରଭାବଟା। ତାପରେ ତାପମାତ୍ରା ଧୀରେ ଧୀରେ ସ୍ୱାଭାବିକ ଠାରୁ ପୁଣି ଉପରେ ରହିବ, ପୁଣି ଆମେ ଗର୍ବ ଅନୁଭବ କରିବା।